ସେ ଗୋଟେକୁ ଭିଡ଼ିକି ନେଇ ପଳେଇଲି। ଆରଟା ଆସୁଥିଲା ଗୋଟେ ପଥର ଧରିକି, ସେ ସେ ଗୋଟେ ବୋତଲ ବି ଫିଙ୍ଗିଥିଲା ମୋ ଉପରକୁ। Hello hello, sound okay? ଏ ଝାଟିଆଙ୍କୁ ଯଦି ମୁଁ ଡରିକି ଚଳିବି ତ ସରିଗଲା ଜୀବନ। ଆଉ ଭଲ କ୍ୱେଶ୍ଚେନ୍ ପଚାରିବ ମୋତେ, ଏଇ ଯେଉଁ ନୁଙ୍ଗୁରାଙ୍କ ଭଳିଆ କ୍ୱେଶ୍ଚେନ୍, ପୁରା କ୍ୱେଶ୍ଚେନ୍ ପଚାର ଟାଏଁ ଟାଏଁ, ଜାଣିବା ଦରକାର କ'ଣ ହେଉଛି। କାହିଁକି ଆପଣଙ୍କୁ ନେଇକି ଆଜି ଗୋଟେ ଆନ୍ଦୋଳନ କରାଯାଇଥିଲା? ଆପଣଙ୍କର ସବୁ ଇଏ ବି ପୋଡ଼ା ହେଇଥିଲା। ମୋ ନାଁ ନେଲେ ଇତିଶ ପ୍ରଧାନ ନେତା ହବ ହେଲା, କାହିଁକି ନା ଆଜିକା ଡେଟ୍ରେ ଆପଣ ନେତାମାନଙ୍କର ତ କିଛି ନାହିଁ, ସୋସିଆଲ ଇନଫ୍ଲୁଏନ୍ସର ମାନଙ୍କ ସାହାଯ୍ୟରେ ସେମାନେ ନେତା ବନିବେ। ଏବେ ଯେହେତୁ ମୁଁ ଟ୍ରେଣ୍ଡରେ ଅଛି, ମୁଁ କିଛି କହିଦେଲା ବେଳକୁ ଲୋକ ଦେଖୁଛନ୍ତି, ନାଁ ଯୋଡ଼ି ଦେଇଛି। ଧନ୍ୟବାଦ। କୁହନ୍ତୁ। ଆରେ ଶୁଣନ୍ତୁ, ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା। ଏଫଆଇଆରଟା ମୁଁ 2ଟା ଥାନାରେ ଦେଇଥିଲି, ନୟାପଲ୍ଲୀ ଥାନା, ଶହୀଦନଗର ଥାନାରେ। ସେମାନେ ମୋତେ 50,000 ଟଙ୍କା ପାଖାପାଖି 4-5 ଦିନ ମାଗିଲେ। ତାପରେ ମୁଁ ପୋଲିସର ସହାୟତା ନେଲି, ତାଙ୍କୁ ଥାନା ସାମ୍ନାକୁ ଡକା ହେଲା, ସେମାନେ ଆରେଷ୍ଟ ହେଲେ। ରାତିରେ ମୋତେ ଆଇଆଇସିଙ୍କ ନାଁ କହିକି ଡାକିଲେ ଯେ ମୁଁ ଶହୀଦନଗର ଥାନା ଆଇଆଇସି କହୁଛି, ତ ଡାକିଥିଲେ। ସେଟା ସେତେବେଳେ ଜିନିଷ ଗୋଟେ ହେଇଥିଲା, ପେପର ଫେପରରେ ବାହାରିଥିଲା, ଏଫଆଇଆର ହେଲା, ସେ ତାଙ୍କର ଆରେଷ୍ଟ ହେଇଗଲେ, ଅନ୍ the spot arrest ହେଲେ। ବେଲ୍ ଜେଲ୍ ଗଲା, ସେଠି ତାର ଯିଏ ଯେତେ ଦାଁ ଧପଡ଼ା ଡିଆଁ ଡିଆଁ ମାରିବା କଥା ମାରିଲେ। ମାରି ସାରିଲା ପରେ ଆସିଲେ, ଆସିକି ତାଙ୍କର 90 ଦିନ ପରେ ବେଲ୍ ହେଲା। ଆଉ ବେଲ୍ ଆଇଲା ପରେ ଯାତ୍ରା କରୁଛି। ସେ ସିଧାସଳଖ ଆପଣ ହେଲେ ବିଜେପିର, କଂଗ୍ରେସର କିଛି ନେତା ଅଛନ୍ତି ଏବଂ ବିଜେଡିର ଯେ ଅନନ୍ତନାରାୟଣ ଜେନା ବିଧାୟକ ଅଛନ୍ତି ତାଙ୍କ ନାଁରେ ମଧ୍ୟ, ସବୁ ଦଳ ନାଁରେ ଏମିତି ସେ ଗୋଟେ ଦଳରେ ରହିଛନ୍ତି, ମଧ୍ୟ ବିଜେପିରେ ରହିଛନ୍ତି, ତଥାପି ସବୁ ଦଳକୁ ନେଇକି କାହିଁକି ଏମିତି ଏକ ଆନ୍ଦୋଳନ? ଦେଖନ୍ତୁ, କଂଗ୍ରେସରେ ତାକୁ ଆନ୍ଦୋଳନ କରିବାର କଥା ହେଲା, କଂଗ୍ରେସରୁ ତାକୁ ଲାତ ମାରିକି କାଢ଼ି ଦେଇଥିଲେ ହେଲା। ବିଜେଡି ତାପରେ ସେ ଯାଇଥିଲା ବିଜେଡିରେ ମିଶିବା ପାଇଁ, ବିଜେଡିରେ ତାକୁ ମନା କରିଦେଲେ। ତ ଶହୀଦନଗରର ଜଣେ ସ୍ଥାନୀୟ ନେତାଙ୍କ ଥ୍ରୋରେ ସେ ପୁରା ତାଙ୍କ ଗୋଡ଼ ହାତ ତଳେ ପଡ଼ିକି, ଗୋଡ଼ ହାତ ଦବାଦବି କରିକି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା। ହେଲା, ଆପଣମାନେ ଭାବୁଥିବେ ଇତିଶ ପ୍ରଧାନ ଗୋଟେ ନେତା। ମୋତେ କୁହନ୍ତୁ, ଜଣେ ନେତାର ସଂଜ୍ଞା କ'ଣ? ଗୋଟେ ନେତାର ସଂଜ୍ଞା, ଆପଣ ଆପଣଙ୍କ ଚରିତ୍ରଟା ନା ବହୁତ ବଡ଼ କରିକି ଦେଖେଇବେ। ଇତିଶ ପ୍ରଧାନ ରାତି 2ଟା ପର୍ଯ୍ୟନ୍ତ ବସିକି ମଦ ପିଏ ଶହୀଦନଗରରେ। ଇତିଶ ପ୍ରଧାନ ୟା ଆଗରୁ 4-5 ଥର ଆରେଷ୍ଟ ହେଇଛି। ସବୁବେଳେ ନା ଏଇ ଯେଉଁ ଅଟୋ ସଂଘ ଗୋଟେ ତାଙ୍କର ସେଠି ଅଛି, ତାଙ୍କ ଥ୍ରୋରେ ହଉ ବା ଆମର ସେଠି ଜଣେ ଶହୀଦନଗର ସେ ଜଣେ ସ୍ଥାନୀୟ ନେତା ଅଛନ୍ତି, ତାଙ୍କ ଥ୍ରୋରେ ହଉ, ସବୁବେଳେ କମ୍ପ୍ରମାଇଜ୍ କରିଦିଅନ୍ତି, ପଳେଇ ଆସନ୍ତି। ଏଥର ବି ସେ ଯେତେବେଳେ ଆରେଷ୍ଟ ହେଲା ନା, ସେ ଅଟୋ ସଂଘବାଲା ବି ମୋ ପାଖକୁ ଆସିଥିଲେ, ତାଙ୍କ କର୍ପୋରେଟର ବି ମୋ ପାଖକୁ ଆସିଥିଲେ, ଇଭିନ୍ ଇତିଶ ପ୍ରଧାନର ବାପା ଆସିଥିଲେ ମୋ ପାଖକୁ, ଡାଇଲଗ୍ କହିଛନ୍ତି ମୁଁ ଗୋଟେ କୁପୁତ୍ର ଜନ୍ମ କରିଛି। ଏଇଠି ବସିଥିଲେ, ସିସିଟିଭି ଫୁଟେଜ୍ ଦେଇଦେବି। ମୁଁ କହିଲି ମଉସାଙ୍କୁ, ମଉସା ଦେଖନ୍ତୁ ଠିକ୍ ଅଛି, ତାଙ୍କୁ କୁହନ୍ତୁ ଯଦି ସୁଧୁରି ଯିବେ ତାହେଲେ ମୁଁ କମ୍ପ୍ରମାଇଜ୍, ଯେଉଁ ଯେଉଁ ପୋଲିସ ମୋତେ ଏତେ ସାହାଯ୍ୟ କରିଛି ମୁଁ ସେମିତି କମ୍ପ୍ରମାଇଜ୍ କରିବିନି। ଆଉ କମ୍ପ୍ରମାଇଜ୍ ବାର ବାର କରିଦେଲା ବେଳକୁ ସେ ଏମିତି କ'ଣ ହେଉଛି ନା ଆହୁରି ସାହସ କରୁଛନ୍ତି ନୂଆ ନୂଆ ଜିନିଷ କରିବା ପାଇଁ। ମଉସା ବି ସେ କଥାରେ ମାନେ ଏଗ୍ରି କଲେ, ପଳେଇଲେ। ତା ସ୍ତ୍ରୀ ତା ସାଙ୍ଗରେ ନାହିଁ, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇଛି। ଇତିଶ ପ୍ରଧାନର ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇଛି। ତ ମୋତେ କହିଲେ ଯେ ସେ ଆକ୍ଚୁଆଲି ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇଛି, ତ ସେଇଥିପାଇଁ ତା ମାଇଣ୍ଡ ଠିକ୍ ରହୁନି, ସେଇଥିପାଇଁ ସେ ମଦ ପିଉଛ। ଭାଇ ଠିକ୍ ଅଛି, ତମେ ମଦ ଯଦି ପିଉଛ, ତମର ସକ୍, ମଦ ପିଅ। ମଦ ପିଇକି ଗୁଣ୍ଡାଗର୍ଦି କରିବା, ଯାହାର ସ୍ତ୍ରୀ ପଳେଇ ଯାଇଛି ତ ମାନସିକ ଭାରାକ୍ରାନ୍ତ ରହିବ ନା। ଆଉ ତମେ ତ ସ୍ତ୍ରୀ ପଳେଇ ଯାଇଛି ବୋଲି ତମେ ଡାକିକି 50,000 ଟଙ୍କା ଏଠୁ ଆଣ, ତାକୁ ଇଏ ଦିଅ, ସେ ନେତାର ନାଁ ନେଇକି ଆମେ ସେ ଭାଇର ଲୋକ, ଆମେ ଏ ଭାଇର ଲୋକ। ତମକୁ କେହି ବାଳ ଡରନ୍ତିନି ଭୁବନେଶ୍ୱରରେ ହେଲା। ତମେ ଏମିତି ଯେଉଁ ମାଗିବ, ଏମିତି ଜେଲ୍ ଯିବ, 100 ଦିନ ରହିକି ଆସିବ। ସେ ଦୁଇଥର, ସେ କହୁଛନ୍ତି ଦୁଇଥର ମିଛରେ ଭୁଲରେ ଯାଇଛନ୍ତି ଜେଲ୍, ଆଉ ତା ପୂର୍ବରୁ କେବଳ ସଂଗ୍ରାମ କରି ଲଢ଼େଇ। ଆପଣ ଶୁଣନ୍ତୁ, ଆପଣ ଭାରତର ଆପଣ 2ଟା ଜିନିଷକୁ ସବୁବେଳେ ସମ୍ମାନ ଦେବେ। ଗୋଟେ ହେଲା ଭାରତର ସମ୍ବିଧାନ, ଆଉ ଗୋଟେ ହେଲା ଭାରତର ନ୍ୟାୟପାଳିକା। ଆଜି ପର୍ଯ୍ୟନ୍ତ ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚେନ୍ ଉଠେଇବାର ସାହସ କେହି କରିନାହାନ୍ତି। ଇତିଶ ପ୍ରଧାନ କେଉଁ ଗଛର ମୂଳ? ଯେଉଁ ଗୋଟେ ଅପରାଧୀକୁ ଆପଣ ଯଦି ଅପରାଧ କରିନାହାନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କୁ 90 ଦିନ ରଖିଦେବେ ଜେଲ୍ରେ, 4 ଥର ବେଲ୍ ରିଜେକ୍ଟ ହେଇଯିବ? ହବନି ନା। ମେଡ଼ିକାଲ ସାର୍ଟିଫିକେଟ୍, ପ୍ରସିଡ୍, ସବୁ ଜିନିଷ ଜଜ୍ ମାନେ ତର୍ଜମା କରିକି ମୋତେ ଆଉ ଗୋଟେ କଥା କରିକି ବେଲ୍ ଦିଅନ୍ତି କି ନ ଦିଅନ୍ତି। ମୋତେ ଆଉ ଗୋଟେ କଥା କୁହନ୍ତୁ, 110 କେଉଁ କେଉଁମାନଙ୍କ ଉପରେ ଲାଗେ ଜାଣିଛନ୍ତି? ଯେଉଁମାନେ ପେସାଦାର ଅପରାଧୀ ତାଙ୍କ ଉପରେ 110 ଲାଗେ। ତ ଗୋଟେ ଥରେ ଯିଏ ଜେଲ୍ ଯାଏ ତା ଉପରେ ଲାଗେନି। ତ ଇତିଶ ପ୍ରଧାନ ଗୋଟେ ପେସାଦାର ଅପରାଧୀ, ଗୋଟେ ପେସାଦାର ଅପରାଧୀ 90 ଦିନ ଗଲା ଜେଲ୍, ଆଇଲା, ପୁଣି ଏମିତି କରିବ 2-4ଟା ତାଣ୍ଡବ, ପୁଣି ଯିବ। ଭାଇ ମୁଁ ମୋତେ 20 ଥର ନୁହେଁ, ମୁଁ ନିଜକୁ 200 ଥର ବିକ୍ରି କରିବା ପାଇଁ ରେଡ଼ି ଅଛି। ମୁଁ ନିଜକୁ 200 ଥର ବିକ୍ରି କରିବା ପାଇଁ ରେଡ଼ି ଅଛି, ବସ୍ କିଣୁଥିବା ପାର୍ଟିଟା ଦରକାର। ମୋତେ ଯେ କିଣିବ। କିଣିକି ମାଗଣାରେ। ମୁଁ ପା ନିଜେ କହୁଛି, ମୁଁ ବିକ୍ରି ହେବା ପାଇଁ ରେଡ଼ି ଅଛି। ମୋତେ 20 ଥର କ'ଣ ପାଇଁ କିଣିବ? ତମେ ପ୍ରଥମେ ଆସ। ମୁଁ ତ କହୁଛି 200 ଥର କିଣ, 400 ଥର ବିକ, ମୁଁ ରେଡ଼ି, ବସ୍ ଆସ। ଓୟୋ ଦଲାଲ, ଝିଅ ଦଲାଲ, ଏ ଆରୋପ ମଧ୍ୟ। ଶୁଣନ୍ତୁ ତ, ସେଇ ହିସାବରେ ଆମ ଓଡ଼ିଶାର ଜଣେ ଓୟୋ ଫାଉଣ୍ଡର, ଯେ ଓୟୋର ଫାଉଣ୍ଡର, ସେ ରିତେଶ ଅଗ୍ରୱାଲ। ହେଲା, ଓୟୋ ଗୋଟେ ବିଜନେସ୍, ଓୟୋ ଗୋଟେ ଷ୍ଟାର୍ଟଅପ୍। ସେଟା ଇତିଶ ପ୍ରଧାନ, ଇତିଶ ପ୍ରଧାନର ମା ଭଉଣୀମାନେ ସେଇ ଧନ୍ଦା କରିବା ପାଇଁ ଯାଉଥିବ ଓୟୋକୁ। ଆମେ କିନ୍ତୁ କରୁନୁ। ଆମର ପ୍ରପର ସରକାରଙ୍କର ଆଇନ କାନୁନ ମାନିକି ଯେମିତି ହୋଟେଲ ଚାଲେ, ହୋଟେଲ ଚାଲିଛି। We are tied up with OYO. ସେ ଜାଣିନି କି ନା ତା ମା ଭଉଣୀ ସ୍ତ୍ରୀ ସବୁ ଯାଉଥିବେ ସେଇ ଧନ୍ଦା କରିବା ପାଇଁ, ସେ ଜାଣିଥିବ, ମୋତେ ନଲେଜ ନାହିଁ। ଯେଭଳି ଭାବରେ ଆପଣଙ୍କ ଚରିତ୍ର ସଂହାର କରାହେଲା ରାଜରାସ୍ତାରେ, ଆପଣଙ୍କ ଛୋଟ ଛୋଟ ଡ୍ରେସ୍ ପିନ୍ଧି ମଧ୍ୟ ଫଟୋ। ବିଲକୁଲ। ଶୁଣନ୍ତୁ, ମୁଁ ଗୋଟେ ଆକ୍ଟର, ମୁଁ ଗୋଟେ ଫିଟନେସ୍ ଫ୍ରିକ୍। ମୁଁ କମ୍ ଆକ୍ଟର, ବେଶୀ ଫିଟନେସ୍ ଫ୍ରିକ୍, ଓକେ? ମୋ ବଡିଟା ମୁଁ ସେଇ ହିସାବରେ ବନେଇଛି। ସେଇ ଯେଉଁ ଛୋଟ ଛୋଟ ଡ୍ରେସ୍ ନୁହେଁ, ସେଟା କାଲଭିନ୍ ସିକେର ଚଡ଼ି, ସେଟା ସିକେର ବ୍ରିଫ୍, କାଲଭିନ୍ କ୍ଲେନ୍। ତାର ଦର, ତାର ଯେଉଁ ରେଟ୍ଟା ହେଲା 10,000 ଟଙ୍କା। ଆଉ ସେଟା ମୋ ଇନଷ୍ଟାଗ୍ରାମରେ ମୁଁ ପିନ୍ କରିକି ରଖିଛି। ଚଡ଼ିର ଦାମଟା 10,000 ଟଙ୍କା। ଆଉ ତାର ବ୍ରାଣ୍ଡ ଆମ୍ବାସଡ଼ର ମୁଁ ଥିଲି। ମୁଁ ସେଟାକୁ ଓଡ଼ିଶାରେ ଆଣିକି ସୁଟ୍ କରେଇଥିଲି। ମୋତେ ଗୋଆ ଡାକିଥିଲେ, ମୁଁ କହିଲି ନା, ମୁଁ ଓଡ଼ିଶା ଟୋକା। ଯଦି ଓଡ଼ିଶାରେ ପ୍ରଥମ ଥର କାହାକୁ ନେଇଛ, ଓଡ଼ିଶାରେ ସୁଟ୍ କର। ମୁଁ ତାଙ୍କୁ ଆଣି ଓଡ଼ିଶାରେ ସୁଟ୍ କରେଇଥିଲି। ଆହୁରି ଯଦି ଇତିଶ ପ୍ରଧାନକୁ ଥିବ ମୋ ବେୟାର ବଡି ଦେଖିବାର ସକ୍, ତାକୁ ଦେବେ। ମୋର ଆହୁରି ବଢ଼ିଆ ବଢ଼ିଆ ଫଟୋ ଅଛି। ଇନଷ୍ଟାଗ୍ରାମକୁ ଯିବେ, ତପି ମିଶ୍ର ଅଫିସିଆଲ, ତଳକୁ ତଳକୁ ଯିବେ, ଦୁନିଆ ଫଟୋ ଅଛି ମୋ ବଡି ବିଲ୍ଡିଂରେ। ଜିଗୋଲର ଆଖ୍ୟା ଦେଇଛନ୍ତି। ଜିଗୋଲ ମାନେ କଣ? ଜିଗୋଲ ମାନେ ପୁରୁଷ ବେଶ୍ୟା। ଆପଣଙ୍କୁ ସେ ଆଖ୍ୟା ଦିଆଯାଇଛି? କିଏ ଦେଲା? ଇତିଶ ପ୍ରଧାନ କିଏ? ଫାଷ୍ଟ କଥା, ଯଦି ମହାତ୍ମା ଗାନ୍ଧୀକୁ ଲୋକ ଛାଡ଼ୁନାହାନ୍ତି, ନରେନ୍ଦ୍ର ମୋଦିକୁ 50 କଥା କହୁଛନ୍ତି, ଏତେ ସୁନ୍ଦର ଆମର ଚିଫ୍ ମିନିଷ୍ଟର, ତାଙ୍କୁ 100 କଥା କହି ଦେଉଛନ୍ତି।